ନମସ୍କାର, ମୁଁ ଆଜି ଆପଣମାନଙ୍କୁ ସୁଆଁ ଚାଉଳରେ ଉପମା କରିକି ଦେଖେଇବି। ସୁଆଁ ଚାଉଳ ବର୍ତ୍ତମାନ ଅତି ସହଜରେ ମିଳିଯାଉଛି, ଯେକୌଣସି ଦୋକାନରେ ଆପଣ ପାଇପାରିବେ, ନହେଲେ ଓଡ଼ିଶାରେ ହେଉଥିବା ବିଭିନ୍ନ ପଲ୍ଲିଶ୍ରୀ ମେଳାରେ ମଧ୍ୟ ଏହା ମିଳୁଛି। ଅନ୍ୟାନ୍ୟ ଉପମା ଯେମିତି ହୁଏ, ଏଇଟା ମଧ୍ୟ ଠିକ୍ ସେହିଭଳି ହେବ। ସେଥିପାଇଁ ମୁଁ ଏଠି ଗୋଟେ କପ୍ ସୁଆଁ ଚାଉଳ ନେଇଛି, କ୍ୟାପ୍ସିକମ୍, ଗାଜର, ବିନ୍ସ, ଫୁଲକୋବିରୁ ଗୋଟେ ଗୋଟେ କପ୍ ନେଇଛି, ଅଧା କପ୍ ଗ୍ରୀନ୍ ମଟର ନେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ପରିବା ଏଥିରେ ବ୍ୟବହାର କରିପାରିବେ। ପ୍ରଥମେ ଗୋଟେ ପ୍ୟାନ୍ରେ ଗରମ କରି ନେବା। ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି, ଆପଣମାନେ ଚାହିଁଲେ ତେଲ ଦେଇକି ମଧ୍ୟ କରିପାରିବେ। ତେଲ ଗରମ ହେଲେ ସେଥିରେ ସୋରିଷ, ଅଳ୍ପ ଗୋଟା ଜିରା, କିଛି କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ବୁଟ ଡାଲି ବା ଚଣା ଡାଲି ଦେଲି, ଶେଷରେ କିଛି ଭୃଷଙ୍ଗ ପତ୍ର ମଧ୍ୟ ଦେଇଦେଲି। ଦେଇଥିବା ସବୁ ଜିନିଷକୁ ଅଳ୍ପ ସମୟ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ସବୁ ପରିବା ଗୁଡ଼ିକୁ ଗୋଟେ ପରେ ଗୋଟେ ଦେଇଦେବା। ବର୍ତ୍ତମାନ ସବୁ ପରିବାକୁ ଗୋଟେରୁ ଦୁଇ ମିନିଟ୍ ଭାଜି ନେବା। ପରିବା ଟିକେ ଭାଜି ହେଇ ଆସିଲାଣି, ବର୍ତ୍ତମାନ ଏଥିରେ ନେଇଥିବା ସୁଆଁ ଚାଉଳକୁ ମଧ୍ୟ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା, ତାପରେ ହାଇ ଫ୍ଲେମରେ 2-3 ମିନିଟ୍ ଭାଜି ନେବା। ଦେଖିବେ ଯେମିତି ଏଟା ଲାଗି ନଯିବ ବା ପୋଡ଼ି ନଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଏବେ ଏଥିରେ ଭଲ ଭାବରେ ମିଶେଇ ଦେବା। ସୁଆଁ ଚାଉଳ ଏବଂ ପରିବା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେତିକି ଜିନିଷ ନେଇଥିବା ତାର ଠିକ 2 ଗୁଣ ଗରମ ପାଣି ମୁଁ ଏଥିରେ ଦେଇଦେଲି। ଜିନିଷକୁ ଭଲ ଭାବରେ ମିଶେଇ ନେବା। ମୁଁ ଏଠି ଗରମ ପାଣି ଦେଇଛି, କାହିଁକି ନା ଏଇଟା ଟିକେ ଶୀଘ୍ର ହେଇଯିବ। ଏବେ ଏହାକୁ ଅଳ୍ପ ଅଞ୍ଚରେ ଘୋଡ଼େଇ ଦେଲି, ଯେମିତିକି ପରିବା ଏବଂ ସୁଆଁ ଚାଉଳ ଭଲ ଭାବରେ ସିଝିଯିବ। ଦେଖନ୍ତୁ ପ୍ରାୟ 8-10 ମିନିଟ୍ ପରେ ଏଇଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଆପଣମାନେ ଏଠି ଧନିଆ ପତ୍ର ମଧ୍ୟ କାଟିକି ଦେଇପାରିବେ, ଯେହେତୁ ମୋ ପାଖରେ ନାହିଁ ମୁଁ ଏଠି ଦେଇନି। ଶୀତ ଦିନରେ ବିଭିନ୍ନ ରଙ୍ଗ ବେରଙ୍ଗର ପନିପରିବା ମିଳିଥାଏ ଏବଂ ସୁଆଁ ଚାଉଳ ଆମ ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଆମର ସୁଆଁ ଚାଉଳରେ ଉପମା ହେଇଗଲା। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିବ।